ବାପାରେ ଶୁଣ ଏଇଠିକି। ହଁ ମା କଣ ହେଲା? ତୋ ପାଇଁ ମୁଁ ରଖିଥିଲି ନେ। ହଉ ନେ, ତୋ ମାମାକୁ କହିବୁନୁ। ଯା ଶୀଘ୍ର ଯା, ତୋ ମାମା ଦେଖିଲେ ଗାଳି ଦବ। ଆରେ ଆଇସ୍ କଣ ହେଇଛି କି ଦୌଡ଼ିକି ଯାଉଛୁ? ତୋ ହାତରେ କଣ? ମତେ ନୁଚଉଛୁ କାହିଁକି? ନା ମାମା ମୋ ହାତରେ କିଛି ନାହିଁ। ତୁ ଏମିତି କହିଲେ କେମିତି ହବ? ତୁଟା କଣ ନୁଚଉଛୁ? ଦେଖା ତୋ ହାତରେ କଣ ଅଛି, ଦେଖା। କୋଉଠୁ ଆଣିଲୁ ଆକୁ? କହ କୋଉଠୁ ଆଣିଲୁ? ମା ମୁଁ ଜେଜେମା ଠାରୁ ଆଣି। ତତେ ମନା କରିଥିଲି ନା ସେ ବୁଟାରେ କିଛି ଆଣିବୁନି ବୋଲି। ସେ ବୁଢୀ ପାଖକୁ ଯିବୁନୁ, ଚାଲ। କେତେ ଥର କହିବି ମୋ ପୁଅ ଠାରୁ ଦୂରେଇକି ରହିବା ପାଇଁ? ତମେ କେତେ ଅପରିଷ୍କାର ହେଇଛ? ତମ ସହିତ ମୋ ପୁଅ ମିଶିଲେ, କିଛି ବି ଖାଦ୍ୟ ଖାଇଲେ ତା ଦେହ ଖରାପ ହବ। ନିଅ ତମର। ମାମା ତମେ ଏମିତି କଣ ଜେଜେମା ସହିତ ବ୍ୟବହାର କରୁଛ? ତମେ ମତେ ଭୁଲି ଯାଉଛ। ବଡ ମାନଙ୍କ ସହ ତମେ ଯେମିତି ବ୍ୟବହାର କରୁଛ, ତମଠୁ ଶିଖି ମୁଁ ଏମିତି ବ୍ୟବହାର କରିବି। ମୁଁ ଯଦି ତମ ସହ ଏମିତି ବ୍ୟବହାର କରିବି, ତୁମକୁ ଭଲ ଲାଗିବ? ହଁ ରେ ପୁଅ, ତୁ ଠିକ କହିଲୁ। ମା ମତେ କ୍ଷମା କରିଦିଅ। ଝିଅରେ, ମା କେବେ ପିଲାର ଭୁଲ ଧରେ ନା। ମା ଆଜିଠାରୁ ତମେ ଆମ ପାଖରେ ରହିବ।